ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାନ ବିଶ୍ୱକର୍ମାଙ୍କ ବିଷୟରେ ତ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ। ଆପଣମାନେ ଜାଣିଥିବେ ସେ ଅସ୍ତ୍ରଶସ୍ତ୍ରର ନିର୍ମାତା ଭାବରେ ବିଶ୍ୱରେ ପରିଚିତ ଅଟନ୍ତି। ସେ ଦେବତା ଏବଂ ଅସୁରମାନଙ୍କର ଅସ୍ତ୍ରଶସ୍ତ୍ରକୁ ନିର୍ମାଣ କରୁଥିଲେ। ସେ ଅନେକ ଗୁଡ଼ିଏ ରାଜପ୍ରସାଦ ଏବଂ ଭବନର ମଧ୍ୟ ନିର୍ମାଣ କରିଛନ୍ତି। ବର୍ତ୍ତମାନର ସମୟ ଅନୁସାରେ ବିଶ୍ୱକର୍ମାଙ୍କୁ ଜଣେ ଇଞ୍ଜିନିୟର ବୋଲି କୁହାଯାଇପାରେ। ତେବେ ଆଜି ଆମେ ବିଶ୍ୱକର୍ମାଙ୍କ ସମ୍ବନ୍ଧିତ କିଛି ରହସ୍ୟମୟ ତଥ୍ୟ ସମ୍ପର୍କରେ ଜାଣିବା। ତେବେ ବିଶ୍ୱକର୍ମାଙ୍କ ବିଷୟରେ ସମସ୍ତେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିଥିବେ। ବିଶ୍ୱକର୍ମାଙ୍କୁ କାହିଁକି ଦେବଶିଳ୍ପୀ ବୋଲି କୁହାଯାଏ? ବିଶ୍ୱକର୍ମା ହେଉଛନ୍ତି ଜଣେ ଅସ୍ତ୍ରଶସ୍ତ୍ରର ନିର୍ମାତା। ସ୍କନ୍ଧ ପୁରାଣ ଅନ୍ତର୍ଗତ ବିଶ୍ୱକର୍ମା ଭଗବାନଙ୍କର ପରିଚୟ ଦେଇ କୁହାଯାଇଛି, ବୃହସ୍ପତି ଭାଗିନୀ ଭୁବନା ବ୍ରହ୍ମବାଦିନୀ, ଅର୍ଥାତ୍ ମହର୍ଷି ଅଙ୍ଗିରାଙ୍କର ଜ୍ୟେଷ୍ଠ ପୁତ୍ର, ବୃହସ୍ପତିଙ୍କର ଭଉଣୀ ଭୁବନା ବ୍ରହ୍ମବିଦ୍ୟାରେ ମାହିର ଥିଲେ। ତାଙ୍କର ବିବାହ ଅଷ୍ଟମ ବସୁ ମହାଋଷି ପ୍ରଭାସଙ୍କ ସହିତ ସମ୍ପନ୍ନ ହୋଇଥିଲା। ବିଶ୍ୱକର୍ମା ଏହି ଦୁହିଁଙ୍କ ଓରସରୁ ଜନ୍ମିତ ସନ୍ତାନ ଅଟନ୍ତି। ଅନେକ ପୁରାଣରେ ବିଶ୍ୱକର୍ମାଙ୍କୁ ଭଗବାନ ବ୍ରହ୍ମାଙ୍କର ପୁତ୍ର ବୋଲି ମଧ୍ୟ କୁହାଯାଏ। ବିଶ୍ୱକର୍ମାଙ୍କୁ ଦେବତାମାନଙ୍କର ଶିଳ୍ପୀ ଭାବରେ ଜଣାଯାଏ। ତେଣୁ ବିଶ୍ୱକର୍ମାଙ୍କୁ ଜଣେ ରଚନାକାର ଏବଂ ଶିଳ୍ପୀକାରର ଇଷ୍ଟ ଦେବ ବୋଲି କୁହାଯାଏ। ଏହା ସହିତ ତାଙ୍କୁ ବ୍ରହ୍ମାଣ୍ଡର ରଚୟିତା ବୋଲି ମଧ୍ୟ କୁହାଯାଏ। ଋଗ୍ବେଦ ଅନ୍ତର୍ଗତ ବିଶ୍ୱକର୍ମା ବିଶ୍ୱର ସର୍ବଶ୍ରେଷ୍ଠ ଶିଳ୍ପୀ ବୋଲି କୁହାଯାଇଛି। ତେବେ ବାଲ୍ମୀକି ରାମାୟଣ ଅନୁସାରେ ଭଗବାନ ବିଶ୍ୱକର୍ମା ରାବଣର ସ୍ୱର୍ଣ୍ଣ ରୂପୀ ସୁନ୍ଦର ଲଙ୍କାର ନିର୍ମାଣ କରିଥିଲେ। ପୌରାଣିକ ଦସ୍ତାବିଜ ଅନୁସାରେ ମାଲ୍ୟବାନ, ମାଳୀ, ସୁମାଳୀ ନାମକ ତିନି ଜଣ ରାକ୍ଷସ ବିଶ୍ୱକର୍ମାଙ୍କ ନିକଟକୁ ଯାଇ ଏକ ଭବ୍ୟ ମହଲର ନିର୍ମାଣ କରିବାକୁ କହିଲେ। ଇନ୍ଦ୍ରଦେବଙ୍କର ଆଜ୍ଞା ଅନୁଯାୟୀ ମୁଁ ତ୍ରିକୁଟରେ ସୁନାର ଲଙ୍କା ନିର୍ମାଣ କରିଥିଲି। ଯେହେତୁ ସେଠାରେ ଆଉ ରାବଣ ରହୁନାହାନ୍ତି, ତେଣୁ ଆପଣମାନେ ସେଠାରେ ଯାଇ ରହିପାରନ୍ତି। କୁହାଯାଏ ସେବେଠାରୁ ଲଙ୍କାରେ ରାକ୍ଷସମାନଙ୍କର ଆଧିପତ୍ୟ ସ୍ଥାପିତ ହୋଇଥିଲା। କେହି କେହି ବିଶ୍ୱକର୍ମା ରାବଣଙ୍କର ସାବତ ଭାଇ କୁବେରଙ୍କର କହିବା ଅନୁଯାୟୀ ହିଁ ଏହି ସୁନାର ଲଙ୍କାକୁ ନିର୍ମାଣ କରିଥିଲେ। ପରେ ରାବଣ କୁବେରଙ୍କ ଠାରୁ ଏହି ସ୍ୱର୍ଣ୍ଣ ଲଙ୍କାକୁ ଛଡ଼େଇ ନେଇଯାଇଥିଲେ ବୋଲି କୁହାଯାଏ। ରାବଣ ଯେତେବେଳେ ସୀତାଙ୍କୁ ହରଣ କରି ପୁଷ୍ପକ ବିମାନରେ ଲଙ୍କାକୁ ନେଇଯାଉଥିବା ବେଳେ ରାମ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କା ଯିବା ସମୟରେ ବାନର ସେନାଙ୍କ ସାହାଯ୍ୟରେ ରାମ ସେତୁର ନିର୍ମାଣ କରିଥିଲେ। ବାଲ୍ମୀକି ରାମାୟଣ ଅନୁସାରେ କୁହାଯାଏ ଯେ ଶିଳ୍ପକଳାରେ ନିପୁଣ ନଳ ନାମକ ଜଣେ ବାନର, ଯିଏକି ବିଶ୍ୱକର୍ମାଙ୍କର ହିଁ ପୁତ୍ର ଥିଲେ, ଆଉ ସେ ହିଁ ଏହି ରାମସେତୁର ନିର୍ମାଣ କରିଥିଲେ। ଯେଉଁ ରଥରେ ବସି ମହାଦେବ ବିଦୁରମାଳୀ ତାରାକାକ୍ଷ ଏବଂ କମଳାକାକ୍ଷର ବଦ୍ଧ କରିଥିଲେ, ସେହି ରଥର ନିର୍ମାଣ ସ୍ୱୟଂ ଭଗବାନ ବିଶ୍ୱକର୍ମା କରିଥିଲେ। ମହାଦେବଙ୍କର ଏହି ରଥ ସୁନାର ଥିଲା। ଏହି ରଥର ଡାହାଣ ପାର୍ଶ୍ୱରେ ସୂର୍ଯ୍ୟ ଏବଂ ବାମ ପାର୍ଶ୍ୱରେ ଚନ୍ଦ୍ର ବିରାଜିତ ଥିଲେ। ଏତଦ୍ବ୍ୟତୀତ ଡାହାଣ ପାର୍ଶ୍ୱରେ ବାର ଏବଂ ବାମ ପାର୍ଶ୍ୱରେ ଷୋହଳଟି ଅର ଥିଲା। ଦ୍ୱାରିକା ନଗରର ନିର୍ମାଣ ସ୍ୱୟଂ ବିଶ୍ୱକର୍ମା କରିଥିବାର କୁହାଯାଏ। ଦ୍ୱାରିକା ମନ୍ଦିରର ଲମ୍ବା ଏବଂ ଚଉଡ଼ା 48 ବର୍ଗ କିଲୋମିଟର। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏହି ନଗରରେ ଭବନ, ସଡ଼କ ଏବଂ ଗଳିର ନିର୍ମାଣ ବିଶ୍ୱକର୍ମା ହିଁ କରିଛନ୍ତି। ତେଣୁ ବିଶ୍ୱକର୍ମାଙ୍କୁ ଦେବତାମାନଙ୍କର ଇଞ୍ଜିନିୟର ବା ଆର୍କିଟେକ୍ଚର ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ବିଶ୍ୱକର୍ମାଙ୍କ ସମ୍ପର୍କରେ ଏହି ତଥ୍ୟ ଜାଣି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହିଭଳି ଆଧ୍ୟାତ୍ମିକ ଭିତ୍ତିକ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ,
ପ୍ଲଟ୍ ନମ୍ବର 26 ଭୁବନେଶ୍ୱର। ଫୋନ୍ ନମ୍ବର 9776833302 9439444924। ଆମର ୱେବସାଇଟ www.srijagannathastro.com।